ଜାଣିନେବା ଆଜିର ପଞ୍ଜିକା। ଆଜି 23, କ'ଣ 23 ଶନିବାର? ଇଏ ଗୋଟେ କିଏ ସେ ଶନିବାର? ଆଚ୍ଛା ହଉ, ଆଜି ଶନିବାର, ମେଷ। ଆମର ପଞ୍ଜିକା ଅନୁସାରେ ମେଷ 28 ଦିନ। କାହିଁକି ମେଷ 28 ଦିନ କୁହାଗଲା? ଆଉ 2 ଦିନ ପରେ ସଂକ୍ରାନ୍ତି, ତେଣୁ ମେଷ 28 ଦିନ ବୃଷ ସଂକ୍ରାନ୍ତି ଆସିବ ରାଶି ଚଳନ ଅନୁସାରେ। ତେବେ 11 ମଇ 2024, 11/5/2024, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଶନିବାର, ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିବସ ଆଜି। ଆଜି ସୂର୍ଯ୍ୟୋଦୟ 5ଟା ବାଜି 16 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ 43 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଅରୁଣ ସ୍ତମ୍ଭ ପାଖରେ ମା ମାନେ ମୁଣ୍ଡିଆ ମାରୁଛନ୍ତି। ଆପଣ ଏଇ ଛୋଟ ପିଲାଟି ସେ ତା ନାଚୁଛି। ହଁ, ଏପଟେ ଦେଖନ୍ତୁ ଆପଣ କେଡ଼େ ସୁନ୍ଦର ଅରୁଣ ସ୍ତମ୍ଭ, ପବନ ଅଛି ଆଜି। ପୁରସ୍ତମ୍ଭ ଚନ୍ଦନ ବହୁଛି ଶୀତଳ ପବନ, ଆମେ କହୁଛେ ନା, ଏ ଶୀତଳ ପବନ, ଏଇ ପବନ କେମିତି ଆଉ ସବୁ ଉଡ଼ୁଛି। ମହାପ୍ରଭୁ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ବସ୍ତ୍ର ସବୁ ପରିଧାନ କରିଛନ୍ତି, କେମିତି ଉଡ଼ୁଛି ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ଉପରେ ଆମେ, ଆଜି ମୂଳା ଭକ୍ଷଣ ନିଷେଧ ମନେ ରଖିଥାନ୍ତୁ। ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଆଜି ଦିନ 2ଟା ବାଜି 50 ମିନିଟ୍ ଠାରୁ 5ଟା ବାଜି 14 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁନଃ ରାତ୍ରି 7ଟା ଠାରୁ 7ଟା ବାଜି 48 ମିନିଟ୍ ମଧ୍ୟରେ, ଏବଂ ପୁଣି ରାତ୍ରି 11ଟା ବାଜି 48 ମିନିଟ୍ ଠାରୁ 2ଟା ବାଜି 12 ମିନିଟ୍ ମଧ୍ୟରେ, ଏବଂ ପୁନଃ 3ଟା ବାଜି 49 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 2 ମିନିଟ୍ ମଧ୍ୟରେ ଥିଲେ, ପୁନଃ 9ଟା ବାଜି 14 ମିନିଟ୍ ଠାରୁ 11ଟା ବାଜି 38 ମିନିଟ୍ ମଧ୍ୟରେ। ତେବେ ଆଜି ଶୁଭ ବେଳା ମାହେନ୍ଦ୍ର ବେଳା ଅନେକ ଅଛନ୍ତି। ରାଶି ଆଜି ସମ୍ମାନ ଲାଭ କରିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଆଶାବାଦୀ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି କାର୍ଯ୍ୟନିଷ୍ଠ ଦେଖାଦେବେ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଧନ ଲାଭର ଯୋଗ ଅଛି ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପରାମର୍ଶ ଦେବାରେ ଆଗ୍ରହୀ ରହିବେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଦେହ ପୀଡ଼ାର ସମ୍ଭାବନା ରହିଛି। ଧନୁରାଶି ଆଜି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି। ଏବଂ ମକର ରାଶି ଆଜି ଟିକେ କ୍ରୋଧ ବୃଦ୍ଧି ଦେଖାଦେଇପାରେ। କୁମ୍ଭ ରାଶି ଟିକେ ଚାହୁଁଥିବା ଆଦର ପାଇ ନପାରନ୍ତି, ଅନାଦର ଅନୁଭବ କରିପାରନ୍ତି। ମୀନ ରାଶି ବାଦ ପ୍ରତିବାଦରେ ଦିନଟି ଅତିବାହିତ କରିପାରେ। ତେବେ ଦର୍ଶକ ବନ୍ଧୁ, ଏତେ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ କଥାଟି ଆସିଛି, ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି।